आपण समस्तଙ୍କୁ स्वागत करुछि लर्न इन 5 लाइन चैनल को। आमर एही चैनल ले हमें महान पुरुषंकर जीवनी विषय रे जानंती। आज मध्य जानिबा जने महान व्यक्तित्वଙ୍କ विषय रे। भारत रे नुहे विश्वव्यापी क्रीडा इतिहास रो अन्यतम किंवदंती व्यक्तित्व मानक मध्यरु ध्यानचंद। तांको हॉकी रो विजार्ड कुहा जाय। अगस्त 29, 1905 रे भारत रो इलाहाबाद रे जन्मग्रहण करिथिले। से 1928, 1932 ଏବଂ 1936 ମସିହାରେ ଭାରତ ପାଇଁ 3ଟି ଅଲିମ୍ପିକ ସ୍ୱର୍ଣ୍ଣ ପଦକ ଜିତିଥିଲେ। ତାଙ୍କର ଅବିଶ୍ୱସନୀୟ ଦକ୍ଷତା, ବଲ୍ ଉପରେ ନିୟନ୍ତ୍ରଣ ଏବଂ ଗୋଲ୍ ସ୍କୋର କରିବାର କ୍ଷମତା ତାଙ୍କୁ ବିଶ୍ୱର କୋଣ ଅନୁକୋଣରେ ପ୍ରସିଦ୍ଧି ଲାଭ କରାଇଛି। ହକିରେ ତାଙ୍କର ଯାତ୍ରା ଭାରତୀୟ ସେନାରେ ଥିବା ସମୟରେ ଆରମ୍ଭ ହୋଇଥିଲା, ଯେଉଁଠାରେ ସେ ଖେଳ ସହିତ ପରିଚିତ ହୋଇଥିଲେ। ହକି ପ୍ରତି ତାଙ୍କର ଉତ୍ସର୍ଗୀକୃତତା ଏବଂ ଉତ୍ସାହ ଅତୁଳନୀୟ ଥିଲା। 1926 ମସିହାରେ ଭାରତୀୟ ଜାତୀୟ ଦଳ ପାଇଁ ତାଙ୍କର ଡେବ୍ୟୁ ଭାରତୀୟ ହକି ପାଇଁ ଏକ ସୁବର୍ଣ୍ଣ ଯୁଗର ଆରମ୍ଭକୁ ଚିହ୍ନିତ କରିଥିଲା। 1928 ଆମଷ୍ଟରଡାମ ଅଲିମ୍ପିକ୍ସରେ ଧ୍ୟାନଚାନ୍ଦ ଭାରତକୁ ଫିଲ୍ଡ ହକିରେ ସର୍ବପ୍ରଥମ ସ୍ୱର୍ଣ୍ଣ ପଦକ ଜିତି 5ଟି ମ୍ୟାଚରେ 14 ଗୋଲ୍ ସ୍କୋର କରିଥିଲେ। ତାଙ୍କର ଅସାଧାରଣ ପ୍ରଦର୍ଶନ 1932 ଲସ୍ ଆଞ୍ଜେଲସ୍ ଅଲିମ୍ପିକରେ ଜାରି ରହିଥିଲା, ଯେଉଁଠାରେ ଭାରତ ପୁଣି ସ୍ୱର୍ଣ୍ଣ ଜିତିଥିଲା ଏବଂ କେବଳ ଫାଇନାଲ ମ୍ୟାଚରେ ଧ୍ୟାନଚାନ୍ଦ 8 ଗୋଲ୍ ସ୍କୋର କରିଥିଲେ। 1936 ବର୍ଲିନ ଅଲିମ୍ପିକ୍ସରେ ଧ୍ୟାନଚାନ୍ଦ ଭାରତୀୟ ଦଳର ଅଧିନାୟକତ୍ୱ ନେଇଥିଲେ, ଯେଉଁଠାରେ ସେମାନେ ଫାଇନାଲରେ ଜର୍ମାନୀ ଉପରେ ବିଜୟୀ ହୋଇଥିଲେ ଏବଂ ଚମତ୍କାର 8-1 ବିଜୟ ସହ କ୍ରୀଡ଼ାରେ ଭାରତର ପ୍ରାଧାନ୍ୟକୁ ଦୃଢ଼ କରିଥିଲେ। ଧ୍ୟାନଚାନ୍ଦଙ୍କ ଅବଦାନ ତାଙ୍କର ପଦକ ଏବଂ ବିଜୟ ଠାରୁ ବିସ୍ତାର। ତାଙ୍କର କ୍ରୀଡ଼ା ପ୍ରତି ଭାବନା, ନମ୍ରତା ଏବଂ ଖେଳ ପ୍ରତି ଉତ୍ସର୍ଗୀକୃତତା ବିଶ୍ୱବ୍ୟାପୀ ଆଥଲେଟଙ୍କ ପାଇଁ ଏକ ମାନଦଣ୍ଡ ସ୍ଥିର କଲା। ଭାରତୀୟ କ୍ରୀଡ଼ାରେ ତାଙ୍କ ଅବଦାନକୁ ସ୍ୱୀକୃତି ଦେଇ ତାଙ୍କ ଜନ୍ମଦିନ ଅଗଷ୍ଟ 29କୁ ଭାରତରେ ଜାତୀୟ କ୍ରୀଡ଼ା ଦିବସ ଭାବରେ ପାଳନ କରାଯାଏ। କ୍ରୀଡ଼ା ଏବଂ ଖେଳରେ ଆଜୀବନ ସଫଳତା ପାଇଁ ଭାରତର ସର୍ବୋଚ୍ଚ ପୁରସ୍କାର ଧ୍ୟାନଚାନ୍ଦ ପୁରସ୍କାର ତାଙ୍କ ସମ୍ମାନରେ ନାମିତ ହୋଇଛି। ଏହା ନିଶ୍ଚିତ ଯେ ତାଙ୍କର ଅବଦାନ ଭବିଷ୍ୟତ ପିଢ଼ିକୁ ପ୍ରେରଣା ଯୋଗାଇବ। ଧ୍ୟାନଚାନ୍ଦ ଜାତୀୟ ପ୍ରତୀକ ହୋଇ ରହିଛନ୍ତି। କ୍ରୀଡ଼ାରେ ଉତ୍ସର୍ଗ, ଦୃଢ଼ତା ଏବଂ ଉତ୍ସାହର ଆତ୍ମାକୁ ପରିପ୍ରକାଶ କରିଛନ୍ତି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଲା ଟିକେ ଲାଇକ୍ କରିଦେବେ, ଭିଡ଼ିଓକୁ ଅନ୍ୟ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।